ନମସ୍କାର। ଆସନ୍ତୁ ଆଜି ବୁଝିବା ସଂସାରରେ ତିନି ପ୍ରକାର ପୁତ୍ରର କଥା। ନର୍କରୁ ଯିଏ ପୂର୍ବଜମାନଙ୍କୁ ଉଦ୍ଧାର କରେ, ସେ ହିଁ ପୁତ୍ର ଅଟେ। ଏହି ପୁତ୍ର ତିନି ପ୍ରକାର ଅଟନ୍ତି: ଉତ୍ତମ, ମଧ୍ୟମ, ଅଧମ। ଯିଏ ପିତାଙ୍କର ଧନ ସମ୍ପତ୍ତିକୁ ଅନେକ ଗୁଣା ବଢ଼େଇଥାଏ, ତାହାକୁ ଉତ୍ତମ ପୁତ୍ର କୁହାଯାଏ। ଯିଏ ପିତା ଦେଇଥିବା ଧନ ସମ୍ପତ୍ତିକୁ ସୁରକ୍ଷିତ ଅବସ୍ଥାରେ ରଖେ, ତାହାକୁ ମଧ୍ୟମ ପୁତ୍ର କୁହାଯାଏ ଏବଂ ଯିଏ ପିତା ଦେଇଥିବା ଧନ ସମ୍ପତ୍ତିକୁ ଖର୍ଚ୍ଚ କରି ସମସ୍ତ ସମ୍ପତ୍ତି ନଷ୍ଟ କରିଥାଏ ଏବଂ ବହୁତ କଷ୍ଟରେ କାଳପାତିତ କରିଥାଏ, ତାହାକୁ ଅଧମ ପୁତ୍ର କୁହାଯାଏ। ଗୋଟିଏ କଥା ଆପଣ ଧ୍ୟାନ ରଖିବେ, ମନେ ରଖିବେ, ଯେଉଁଦିନ ଆପଣଙ୍କ ମଥା ଉପରୁ ମା ବାପାଙ୍କର ଆଶୀର୍ବାଦ ଉଠିଯିବ, ସେଦିନ ଆପଣଙ୍କର ସମସ୍ତ ମାର୍ଗ, ବଢ଼ିବାର ସମସ୍ତ ମାର୍ଗ ବନ୍ଦ ହୋଇଯିବ। ଯେ ପର୍ଯ୍ୟନ୍ତ ଆପଣଙ୍କ ସହିତ ବାପା ମା ଅଛନ୍ତି, ତାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ତାଙ୍କର ସେବାରେ ତିଳେ ମାତ୍ର ଊଣା କରନ୍ତୁ ନାହିଁ। ଜୀବନ ଯଦି ଅଛି, ଆପଣଙ୍କର ମାତା ପିତାଙ୍କ ଅଶେଷ କୃପାରୁ ଅଛି। ତାଙ୍କର ରକ୍ତ ଆପଣଙ୍କ ଶରୀରରେ ପ୍ରବାହିତ ହେଉଛି। ଏହାକୁ ଧ୍ୟାନ ଦେଇ ଆପଣମାନେ କେବେ ମା ବାପାଙ୍କୁ ହତୋଦ୍ଧାର କରିବେ ନାହିଁ ଏବଂ ମା ବାପାଙ୍କୁ ଅସୀମ ଶ୍ରଦ୍ଧା ରଖିବେ। ଓମ୍ ଶାନ୍ତି।